ସମସ୍ତେ ମିଶି ମୋତେ ପାଗଳି ସଜେଇ ଦେଉଛନ୍ତି। ହେ ବାବୁ ଚାଲ ଆମେ ଦି ଜଣ ମିଶି ସେଇ ପାଗଳି ରାଇଜକୁ ଚାଲିଯିବା। ଆସ ବାବୁ। ସ୍ମୃତି ମୋ ମାନସିକତା ଗୋଟେ ବୁଝିବାକୁ ଚେଷ୍ଟା କର ପ୍ଲିଜ। ସ୍ମୃତି ପ୍ଲିଜ ନିଜ ଭବିଷ୍ୟତ ଚିନ୍ତା କର। ସେ ପାଗଳ ଅଭିନୟ ବନ୍ଦ କରି ତମ ପଛକୁ ଫେରି ଚାଲ। ମୁଁ କରିଯିବିନି ମୁଁ ଏଠି ସମସ୍ତେ ଗୋଟେ ଗୋଟେ ବିଶ୍ୱାସର ବିଷ ବୃକ୍ଷ, ସମସ୍ତେ ଗୋଟେ ଗୋଟେ ମରିଚିକା, ଏମାନେ ମତେ ମାରିଦେବେ। ମୁଁ କରିଯିବିନି ମୁଁ। ଏ ବାବୁ ତମେ ଏଠି ଚାଲିଯାଅ। ମତେ ଟିକେ ବୁଝିବାକୁ ଚେଷ୍ଟା କର। ନିଜ ଭବିଷ୍ୟତ ଚିନ୍ତା କର। ସେ ପାଗଳ ଅଭିନୟ ବନ୍ଦ କରି ତମ ପଛକୁ ଫେରି ଚାଲ। ତମ ଜୀବନ ଧାରାକୁ ତମ ପରିବର୍ତ୍ତନ କରିଦିଅ। ଏ ବାବୁ ମୁଁ ତ ପରିବର୍ତ୍ତନ ହେଲେ ଆକାଶ ପରିବର୍ତ୍ତନ ହୁଏ, ସୂର୍ଯ୍ୟ ବୁଡ଼ିଲେ ଦିନର ପରିବର୍ତ୍ତନ ହୁଏ, ଆଉ ଋତୁ ପରିବର୍ତ୍ତନ ହେଲେ ବର୍ଷା ଆସେ, ବୈଶାଖ ଆସେ, ବସନ୍ତ ବି ଆସେ। ଏ ବାବୁ ବୈଶାଖର ତାତି ପବନ ତମ ଦେହରେ ପଶିଯିବ, ତମ ଦେହ ସିଝିଯିବ। ଯାଅ ବାବୁ ତମେ ଚାଲିଯାଅ।